ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରକୃତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର କୂଟନୀତି ରାଜନୀତି ରାଜନୀତି ରାଜନୀତି। ନିଜକୁ ବଦଳାଇବା ପାଇଁ ଗୋଟେ ଚାନ୍ସ। ପ୍ରିୟାଙ୍କ ସାଙ୍ଗରେ ଜୀବନ ବିତେଇଲେ ଜୀବନଟା ଗୋଟେ ଅଭିଶାପ ପାଲଟି ଯିବ। ପ୍ରିୟା, ତୋ ପାଖରେ ଏବେ କେବଳ ଗୋଟିଏ ରାସ୍ତା ଅଛି, ସେଇଟା ହେଲା ବଞ୍ଚାଇବାରେ ମୋର ଖରାପ ଉଦ୍ଦେଶ୍ୟ ନଥିଲା। ନା ତମେ ଯାହା କହିବ ମୁଁ ସବୁଥିରେ ରାଜି। ହଁ, ମୁଁ ରାଜି। ପ୍ରିୟା, ଶ୍ରେୟାଂଶ ହେଲ୍ ଯିବ, ରାଜି। ଶ୍ରେୟାଂଶ ରାଜି, ଶ୍ରେୟାଂଶ ସୁଇସାଇଡ଼ କରିବ, ଶ୍ରେୟାଂଶ ରାଜି, ଶ୍ରେୟାଂଶ ତମକୁ ମ୍ୟାରେଜ୍ କରିବ, ରାଜି। ଡିସିସନ୍ ତମେ ନିଅ, ଓନ୍ଲି ୟୁ। 24 ଆୱାର ଭିତରେ ତମତେ ଡିସିସନ୍ ଚଳ। ପ୍ଲିଜ୍ ପ୍ରିୟା, ବିଲିଭ୍ ମି, ବିଶ୍ୱାସ କର ମୋତେ। ଆଇ ଲଭ୍ ୟୁ ପ୍ରିୟା। ପ୍ରିୟା, ଏ ପ୍ରିୟା, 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 ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ପ୍ରିୟା, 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 ଏ ପ୍ରିୟା, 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 ଦେଖ ପ୍ରିୟା, ମୁଁ ବଦଳି ଯାଇଛି। ପ୍ରିୟା, ଟ୍ରେନ୍ ପୁରା ବଦଳି ଯାଇଛି। ତମ ଦେହର ଅବସ୍ଥା ଯେମିତି, ତମେ କେମିତି ଚାଲିକି ଯିବ କହିଲ? ମୁଁ ମୋ ଗାଡ଼ିରେ ନେଇ ଛାଡ଼ିଦେବି। ପ୍ରିୟା, ପ୍ଲିଜ୍ ପ୍ରିୟା, ଚାଲ, ବିଲିଭ୍ ମି, ବିଲିଭ୍ ମି। ପ୍ରିୟା, ପ୍ଲିଜ୍। Thank you.
ଗୋଟେ ଚାନ୍ସ ମତେ ଦିଅ ମୋ ଭୁଲକୁ ସୁଧାରିବା ପାଇଁ। ତମେ ଯଦି କହିବ ମୁଁ ତମ ଗୋଡ଼ ଧରୁଛି। ମତେ ତମେ ଭୁଲ ବୁଝୁନି, ତମକୁ ବଞ୍ଚେଇବାରେ ମୋର ଖରାପ ଉଦ୍ଦେଶ୍ୟ ନଥିଲା ନା। ତମେ ଯାହା କହିବ ମୁଁ ସବୁଥିରେ ରାଜି। ଦେଖନ୍ତୁ ମୂଷା, ପ୍ରିୟାର କିଛି ଭୁଲ ନାହିଁ। ବଦମାସ ଲଫଙ୍ଗା, ଆବେ ତୋର ତ ଭାରି ସାହସ ହେଇଗଲାଣି। ତୁ ମୋ ଝିଅକୁ ସାଙ୍ଗରେ ନେଇ ତୁ କ'ଣ ଭାବିଛୁ? ତୁ ଭାବିଛୁ ରାଜନୀତି କରୁଛୁ ବୋଲିକି ସବୁ ମାନ ଅପମାନକୁ ମୁଁ ଆଖି ବୁଝି ସହିଯିବି? ଆବେ ବାହାର ହୋଇ ଯାଏ ସେ ରାଜନୀତି। ତୁ କ'ଣ ଭାବିଛୁ ଏ ରାଜନୀତି ପାଇଁ ମୋର ପରିବାର ସ୍ୱାର୍ଥକୁ ବଳି ଦେଇଦେବି? ନା, ବଳି ଯଦି ପଡ଼ିବ ତୁ ନହେଲେ ତୋ ବାପ। ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ସାଙ୍ଗରେ ଆସିଛି। ଦେଖ, ଇଏ ତ କିଛି ନୁହେଁ। ଆକ୍ଚୁଆଲି ଆଠୁ ଅଧିକା ଦଣ୍ଡ ତ ମୋତେ ମିଳିବାର ଥିଲା। ଯା ହଉ, ତମେ ମୋତେ ଭୁଲ ବୁଝିନ, ସେତିକି ମୋ ପାଇଁ ଯଥେଷ୍ଟ। ଆସୁଛି। ହଁ, ତମେ କ'ଣ ଡିସିସନ୍ ନେବ ମୋତେ ଜଣେଇବ। ବାଏ। ଚବିଶ ଘଣ୍ଟା ଚବିଶ ଘଣ୍ଟା କହି ଆପଣଙ୍କୁ କେତେ ଘଣ୍ଟା ସମୟ ନେବେ ଇନ୍ସପେକ୍ଟର? ଆପଣମାନେ ତ ଆଇନ କାନୁନକୁ ଆଜିର ଏଇ ଶସ୍ତା ରାଜନୀତିରୁ ଆହୁରି ଶସ୍ତା କରିଦେଲେଣି। କ'ଣ ଭାବୁଛନ୍ତି ଆପଣମାନେ, ଏ ଗାଁ ଲୋକମାନେ ସବୁ ବୋକା? ଆପଣମାନେ ଯାହା କରୁଛନ୍ତି ସେମାନେ କିଛି ବୁଝିପାରୁନାହାନ୍ତି। ଦେଖନ୍ତୁ ଦୀନାନାଥ ବାବୁ, ୱି ଆର୍ ଟ୍ରାଇଙ୍ଗ ଆୱାର ଲେବୁଲ ବେଷ୍ଟ। ଆପଣ ଆମକୁ ଭୁଲ ବୁଝୁଛନ୍ତି। ୟେସ୍, ଭୁଲ ବୁଝୁଥିଲି, ହେଲେ ଏବେ ଆଉ ନୁହେଁ। ଏବେ ମୁଁ ଯାହା ବୁଝୁଛି ଠିକ୍ ବୁଝୁଛି। ଦେଖନ୍ତୁ ଇନ୍ସପେକ୍ଟର, ଗାଁ ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ ଶେଷ ଥର ପାଇଁ ରିକ୍ୱେଷ୍ଟ କରୁଛି, ଯଦି ଶ୍ରେୟାନ୍ସ ଏଗେନ୍ଷ୍ଟରେ ଆପଣ କିଛି ବୋଲ୍ଡ ଷ୍ଟେପ୍ ନ ନିଅନ୍ତି,
ଗାଁ ଲୋକମାନେ ଥାନା ଘର କରିବା ପାଇଁ ବାଧ୍ୟ ହେବେ। ଏବେ ଆପଣ ନିଜେ ଡିସାଇଡ଼ କରନ୍ତୁ ଇନ୍ସପେକ୍ଟର, ଆଇନ ରକ୍ଷା ହୋଇ ଏ ରାଜନୀତିକୁ ଘଣ୍ଟ ଘୋଡ଼େଇବେ ନା ସାଧାରଣ ଜନତାକୁ ନ୍ୟାୟ ଦେବେ। ଏ ଖାକି ପୋଷାକ ପିନ୍ଧି ସ୍ୱାଭିମାନରେ ବଞ୍ଚିବେ ନା ଅପମାନ ସହି ଛିଇଁବେ। ମୁଁ ଆପଣଙ୍କୁ 24 ଘଣ୍ଟା ନୁହେଁ 48 ଘଣ୍ଟା ସମୟ ଦେଲି ଇନ୍ସପେକ୍ଟର। ତା ଭିତରେ ଯଦି ଆପଣ ପ୍ରପର ଆକ୍ସନ୍ ନ ନିଅନ୍ତି ତାହେଲେ ଆମେ ଯାହା କରିବୁ ସେଥିପାଇଁ ଆପଣ ଦାୟୀ ହେବେ। ଆସୁଛି, ନମସ୍କାର। ଜୟ ଜଗନ୍ନାଥ। ସର୍ବାରିଷ୍ଟ ଶାନ୍ତି ଭବ। କ'ଣ ରାଜା ବାବୁ ଚୁପ୍ ରହିଗଲ ଯେ, ଶୁଭ ଖବରଟା ଏ ଯାଏ ମୁଁ ପାଇଲିନି। ନାଇଁ ଆକ୍ଚୁଆଲି ନନା ସେମିତି କିଛି ବନ୍ଦୋବସ୍ତ ହେଇପାରିଲାନି। ସେ ଆକ୍ଚୁଆଲି ନନା ସରପଞ୍ଚରେ କଥା ହେଇଥିଲେ କଥା ଅଲଗା ଥିଲା ନନା, ପୁରା ଝିଅ ନିଜେ ରାଜି ହଉନି। ଜାଣିଥିଲି ଜାଣିଥିଲି ଏମିତି ଗୋଟେ ସିଚୁଏସନ୍ ହବ, ତେବେ ଚେଷ୍ଟା କର। ଦେଖୁଛି ନନା, ମୁଁ ଚେଷ୍ଟା କରୁଛି। ଠିକ ଅଛି, ମୋର ତ ତୁମ ଉପରେ ପୁରା ଭରସା ଅଛି। ଜାଣିଲେ ହଁ ଜଗନ୍ନାଥ ରହୁଛି। କଲ୍ୟାଣ ମାଝି ସେଦିନର କଥା ପାଇଁ ବୋଧେ ରାଜାବାବୁ ରାଗିଛନ୍ତି। ରାଗିଲେ ରାଗନ୍ତୁ, ମୋର ଭୁଲ କ'ଣ? ଟ୍ୟୁସନ୍ ପଢ଼ାଉଛି ତା ବୋଲି ତାଙ୍କ ଘର କ'ଣ ମୁଁ ମୁଣ୍ଡ ବିକି ଦେଇଛି? ନମସ୍କାର ଚିନ୍ନୁ ବାବା, ଭଲ ଅଛ? ବହୁତ ଭଲ ଅଛି, ପୁରା ଭଲ। ଆଚ୍ଛା ଆସ, ଏଇଠି ବସ। ଆଜି କ'ଣ ପାଠ ପଢ଼ିବାନି? ପଢ଼ିବା। ତାହେଲେ ମୋତେ ଏଠି ଯାଇ ଯାଇଥିଲ? ତମେ ବୋଧେ ଭୁଲି ଯାଇଛ ଚିନ୍ନୁ ବାବା, ମୁଁ ତମକୁ କାଲି କ'ଣ ପ୍ରମିସ୍ କରିଥିଲି। ମାଇ ଗଡ୍, ମୁଁ ତ ପୁରା ପୁରି ଭୁଲି ଯାଇଛି। ଆଚ୍ଛା ଚିନ୍ନୁ ବାବା ତାହେଲେ ଭୁଲି ଯାଇଛନ୍ତି, ମୁଁ ତମକୁ କାଲି କ'ଣ ପ୍ରମିସ୍ କରିଥିଲି। ହଁ, ମୁଁ ତମକୁ କାଲି କହିଥିଲି ନା, କାଲି ଆମେ ପଢ଼ିବା ଆଗରୁ ଖେଳିବା। ସତରେ ଖେଳିବା? ହଁ। ଆଚ୍ଛା ତମେ କୁହ ଆଜି ଆମେ କ'ଣ ଖେଳିବା? ଭାବ କ'ଣ ଖେଳିବା। ବଲ୍ ଖେଳିବା। ବଲ୍? ଆଚ୍ଛା ଠିକ୍ ଅଛି, ତାହେଲେ ଚିନ୍ନ ବାବା ବଲ୍ ଖେଳିବେ, ତାହେଲେ ଆଉ ଡେରି କାହିଁକି, ଚାଲ ଯିବା ଲନ୍କୁ। ଚାଲ। Thank you.
ବଲ ଧର। ମୁଁ ତମ କଥା ମାନିପାରିବିନି। କିଛି କଥା ନାହିଁ, ତମେ କହୁଛ ସ୍ନେହାକୁ ଯାଇ କହିବି, ଚିନୁ ତୁ କାଲିଠୁ ପଢ଼େଇବାକୁ ଆସିବୁନି, କ'ଣ ଭାବିବ କହିଲ? ମୁଁ ଏଇଟା କରିପାରିବି। ଦେଖୁଛି ମୋ ଭଲ ଖରାପଠୁ ତମେ ତା ପ୍ରତି ବେଶୀ କନସିୟସ, ତ ଖରାପ ଲାଗିଲା ଲାଗୁ। ବାଇ ଦ ୱେ, ସେଦିନ ତମ କଥାକୁ ଆଭଏଡ୍ କରିକି କେମିତି ଚାଲିଗଲା ସେ ଅବାଧ୍ୟ ହେଇକିରି, ତମକୁ ଖରାପ ଲାଗିଲାନି? ନିଜକୁ ବୁଝିଲେ ଚିନୁକୁ ଆସିକି ପାଠ ପଢ଼େଇବ ସେ, ୟୁଜଲେସ୍। ଚିନୁ ତ ଏବେ ଭଲ ପାଠ ପଢୁଛି, ଆଉ ଆଗ ଅପେକ୍ଷା ଅଧିକ ସିନ୍ସିୟର ବି ହେଇଯାଇଛି। ଯେତିକି କହିଲେ ସେତିକି କର। ସେ ଝିଅ ଏ ଘରକୁ ଟ୍ୟୁସନ୍ ପଢ଼େଇବାକୁ ଆସିବନି ମନା କଲି ମନେ, ଦ୍ୟାଟ୍ସ ଫାଇନାଲ। ମୁଁ ତମ କଥା କିଛି ବୁଝିପାରୁନି, ଅଜବ ଜିତ ତମର। ଦେବଜାନୀ, ଆରେ ବାବା ରାଗୁଛ କାହିଁ କହିଲ? ମାନୁଛି ତମେ ଯାହା କହୁଛ ଠିକ କହୁଛ, ହେଲେ ତା କଥା ବି ଯୁକ୍ତିସଙ୍ଗତ, କ'ଣ ଭୁଲ ହେଇଛି ତାର କହିଲ? ତମେ କ'ଣ ବାବୁ ମହାପାତ୍ର ପୁଅକୁ ଜାଣିନ? କେଉଁ ବଦଗୁଣ ତାର ନାହିଁ କହିଲ? ମଦୁଆଟା ଲମ୍ପଟଟା, କେଉଁ ଝିଅ ତା ସାଙ୍ଗରେ ଭଲରେ ରହିପାରିବ? ଆଗରୁ ସେ ଝିଅ ତା ଅତ୍ୟାଚାରର ଶିକାର ହେଇଛି, ଆଉ ଏବେ ତା ସାଙ୍ଗେ ମନ ମିଳେଇ ଚଳିବ ବୋଲି ଭାବୁଛ କେମିତି? ଶୁଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଡ଼ ପବିତ୍ର, ସିଏ ବାହା ହବ କି ନ ହବ ସେ କଥା ସିଏ ଚିନ୍ତା କରିବ କି ତା ଘର ଲୋକ ଚିନ୍ତା କରିବେ? ତମେ ତା ପାଇଁ ଭାବିଲ ଠିକ ଅଛି, ହେଲା ହେଲା ନହେଲେ ନାହିଁ, ହେଲେ ସେଇ କଥା ପାଇଁ ଆମେ ତାକୁ ଆମ ଘରକୁ ଆସିବାକୁ ମନା କରିଦେବା, ଏଇଟା କ'ଣ ଠିକ କଥା? ତୁମେ ଜାଣିଛ ସେ ଯେବେଠୁ ଆସିଲାଣି ଆମ ଚିନୁ ନା ତା ସାଙ୍ଗେ କେତେ ମିଶିଗଲାଣି, ତମେ କହିଲ ମୁଁ ଠିକ କହୁଛି ନା ନାହିଁ?